ରାଜା ଚନ୍ଦ୍ରବର୍ମାଙ୍କ ଏକମାତ୍ର ପୁତ୍ରୀ ମୀରା। ସେ ରୂପରେ ଯେମିତି, ଗୁଣରେ ବି ସେମିତି ଦୟାଳୁ, ପୂଜାପାଠ, ଦାନ ଧର୍ମରେ ପାରଙ୍ଗମ। ରାଜକୁମାରୀ ପ୍ରତ୍ୟେକ ଦିନ ସ୍ୱପ୍ନରେ ନିଜ ରାଜକୁମାରକୁ ଦେଖନ୍ତି। ସ୍ୱପ୍ନରେ ତାଙ୍କ ବୀରତ୍ୱ ଏବଂ ଦୟାଳୁ ଭାବ ଦେଖି ପ୍ରେମରେ ପଡ଼ିଯାଆନ୍ତି। ଦିନେ ହଠାତ୍ ବାହାରି ପଡ଼ନ୍ତି ନିଜ ରାଜକୁମାର ସନ୍ଧାନରେ। ହଠାତ୍ ଝଡ଼ ଆସିବାରୁ ଏକ ନଦୀରେ ପଡ଼ିଯାଆନ୍ତି। ସେହି ସମୟରେ ଏକ ସୁନ୍ଦର ଯୁବକ ଆସି ତାଙ୍କୁ ରକ୍ଷା କରନ୍ତି ଏବଂ ତାଙ୍କ ଗ୍ରାମକୁ ନେଇ ଚାଲନ୍ତି। ସେଠାକାର ପରିବେଶ ତାଙ୍କୁ ଅତ୍ୟନ୍ତ ଭଲ ଲାଗେ ଏବଂ ସେ ସେଠାରେ କିଛିଦିନ ରହିଯାଆନ୍ତି। ସେ ଅନୁଭବ କରନ୍ତି, ସେହି ଯୁବକ ଏବଂ ସ୍ୱପ୍ନରେ ଦେଖୁଥିବା ରାଜକୁମାର ପ୍ରାୟତଃ ଏକା। ସେ ମନେ ମନେ ଭାବନ୍ତି, ଏହି କ'ଣ ସେଇ ରାଜକୁମାର, ଯାହାକୁ ମୁଁ ସ୍ୱପ୍ନରେ ଦେଖେ? ଦୁହିଁଙ୍କର ପସନ୍ଦ ଏବଂ ଚିନ୍ତାଧାରା ଏକ। ଧୀରେ ଧୀରେ ଦୁଇଜଣ ପ୍ରେମରେ ପଡ଼ିଯାଆନ୍ତି। ରାଜା ରାଜକୁମାରୀଙ୍କ ସନ୍ଧାନ ପାଇ ହଠାତ୍ ରାଜକୁମାରୀଙ୍କ ପାଖକୁ ଏକ ପତ୍ର ପଠାନ୍ତି ଏବଂ ତାଙ୍କୁ ମହଲକୁ ଡକେଇ ଆଣନ୍ତି।